ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜନ ସ୍ୱାଗତ ଜଣାଉଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାକୁ ନେଇ କିଛିଟା ଅପଡେଟ୍ସ। ତ ମୁହଁ ଖୋଲିଲେ ରହସ୍ୟମୟୀ ଯୁବତୀ, ଯେଉଁ ସମ୍ପର୍କ ଥିଲା ଏକତରଫା ନୁହଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତ ଫ୍ରେଣ୍ଡସ୍, ମାନବ ପ୍ରେମୀ ଆଦିତ୍ୟ ସୁନ୍ଦର ଦାସଙ୍କ ମୃତ୍ୟୁ ମାମଲା ଅଧିକରୁ ଅଧିକ ରହସ୍ୟମୟ ହେବାରେ ଲାଗିଛି। ଏକତରଫା ପ୍ରେମ କରିଥିବା ଜଣେ ଯୁବତୀ ପ୍ରତିଶୋଧ ନେବା ପାଇଁ ଏମିତି ଆଦିତ୍ୟଙ୍କୁ ହତ୍ୟା କରିଥିବା ନେଇ ଆଦିତ୍ୟଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ଆଜି ସମ୍ପୃକ୍ତ ଯୁବତୀ ପ୍ରଥମ ଥର ପାଇଁ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। ଯୁବତୀ ଜଣକ ହେଲେ ବାଲେଶ୍ୱରର ଆଇନ ଛାତ୍ରୀ ଚିନ୍ମୟୀ ମହାପାତ୍ର। ସେ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହ କହିଛନ୍ତି, ମୁଁ ଏକତରଫା ଭଲ ପାଉନଥିଲି। ଆମ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଏମିତିକି ଆଦିତ୍ୟ ବିବାହ ପାଇଁ ମଧ୍ୟ ମାଆଙ୍କୁ ଫୋନ୍ କରି ପ୍ରସ୍ତାବ ମଧ୍ୟ ଦେଇଥିଲେ। ହେଲେ ସେ ସମୟରେ ବାପାଙ୍କ ଦେହାନ୍ତ ଯୋଗୁଁ ଆମ ସ୍ଥିତି ଭଲ ନଥିଲା। ତେଣୁ ମାଆଙ୍କ ପ୍ରସ୍ତାବରେ ରାଜି ନ ହୋଇ ସେଇଠାରୁ ଆମେ ସମ୍ପର୍କ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। କିନ୍ତୁ ଆଦିତ୍ୟଙ୍କ ପରିବାର ଲୋକ କେଉଁ ଆଧାରରେ ମୋ ବିରୁଦ୍ଧରେ ଏମିତି ଅଭିଯୋଗ ଆଣିଛନ୍ତି ଏବଂ ମୋତେ ସାଇକୋ ଲେଡି କହିଛନ୍ତି, ତାହାର ପ୍ରମାଣ ରଖନ୍ତୁ, ନଚେତ୍ ମୁଁ ଆଇନର ନିଶ୍ଚୟ ଆଶ୍ରୟ ନେବି। ଏମିତିକି ଆଦିତ୍ୟଙ୍କ ମୃତ୍ୟୁ ପଛରେ ଥିବା ଦୋଷୀଙ୍କୁ ଧରିବା ପାଇଁ ମଧ୍ୟ ମୁଁ ପୋଲିସକୁ ସହଯୋଗ କରିବି ବୋଲି ଚିନ୍ମୟ କହିଛନ୍ତି। ଚିନ୍ମୟ ଆହୁରି ମଧ୍ୟ କହିଛନ୍ତି ଯେ ସେପ୍ଟେମ୍ବର 2019ରେ ଫେସବୁକରେ ଆଦିତ୍ୟଙ୍କ ସହ ତାଙ୍କର ବନ୍ଧୁତା ହୋଇଥିଲା। କଥାବାର୍ତ୍ତା, ମିଳାମିଶା ବଢ଼ିବାରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମୁଁ ମଝିରେ ମଝିରେ କାମରେ ଭୁବନେଶ୍ୱର ଗଲେ ଆଦିତ୍ୟଙ୍କୁ ଭେଟୁଥିଲି। ସେପ୍ଟେମ୍ବରରୁ ଡିସେମ୍ବର ଯାଏ ଆମ ଭିତରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ତେବେ ଚଳିତ ବର୍ଷ ଜାନୁଆରୀରୁ ଆଦିତ୍ୟ ତାଙ୍କୁ ଅଣଦେଖା କରିବା ଆରମ୍ଭ କରିଦେଇଥିଲେ। ମୋଠାରୁ ଦୂରାଇବା ପାଇଁ ଅସ୍ୱାଭାବିକ ବ୍ୟବହାର କରୁଥିଲେ। କାରଣ ପଚାରିବାରୁ ତାଙ୍କ ଜୀବନରେ ଆଉ କେହି ଆସିଯାଇଥିବେ ସେ କହିଥିଲେ। ସେବେଠୁ ମୁଁ ମଧ୍ୟ ତାଙ୍କଠାରୁ ଦୂରେଇ ରହିଥିଲି। ମୁଁ ତାଙ୍କୁ ମାର୍ଚ୍ଚ 5 ତାରିଖରେ ଶେଷ କଲ୍ କରିଥିଲି। ସେ ମୋତେ ଜୁନ୍ ମାସରେ ବିବାହ ପୂର୍ବରୁ କଲ୍ ମଧ୍ୟ କରିଥିଲେ। ତେବେ ଆମ ସମ୍ପର୍କ ଥିବା ସମୟରେ ମୁଁ ଦୁଇଥର ତାଙ୍କ ଆଶ୍ରମକୁ ଯାଇଛି। ମୋତେ ପପୁ ଓ ବିକାଶ ବି ଜାଣିଛନ୍ତି। ଆମ ପ୍ରେମ ବିଷୟରେ କିନ୍ତୁ କାହାକୁ କହିନଥିଲୁ। ଆଦିତ୍ୟ ମାଙ୍କ ମାତ୍ର ଥରେ ଫୋନ୍ କରି ଖୁବ୍ କମ୍ ସମୟ ପାଇଁ କଥା ହୋଇଥିଲୁ। ମୋ ହାତ କାଟିବାକୁ ମଧ୍ୟ ଧମକ ଦେଉଥିଲି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ଏଥିପାଇଁ ମୁଁ ଆଇନର ଆଶ୍ରୟ ନେବି। ଆଦିତ୍ୟଙ୍କ ମୃତ୍ୟୁ ପଛରେ ଥିବା ଦୋଷୀଙ୍କୁ ଧରିବା ପାଇଁ ମୁଁ ପୋଲିସକୁ ନିଶ୍ଚୟ ସହଯୋଗ କରିବି।